କାହିଁକି ଅବିବାହିତ ପ୍ରେମୀମାନଙ୍କୁ ଶ୍ରୀମନ୍ଦିରକୁ ଯିବାକୁ ମନା କରାଯାଏ? ଆସନ୍ତୁ ଏହି ଭିଡିଓରେ ଜାଣିବା। ତ୍ରେତୟା ଯୁଗରେ ଯେବେ ରାଧା ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବାକୁ ଶ୍ରୀମନ୍ଦିର ପହଞ୍ଚିଲେ, ତାଙ୍କୁ ପୂଜାରୀମାନେ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ବାରଣ କରିଥିଲେ। କାରଣ ମନ୍ଦିରର ପରମ୍ପରା ଅନୁଯାୟୀ ପତି ପତ୍ନୀ କିମ୍ବା ପାରିବାରିକ ବନ୍ଧନରେ ବାନ୍ଧି ହୋଇଥିବା ଲୋକ ହିଁ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ, କିନ୍ତୁ ପ୍ରେମ ସମ୍ପର୍କରେ ରହିଥିବା ସାଥୀଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ମନା କରାଯାଏ। ରାଧା ଏସବୁ ଶୁଣି ରାଗି ଯାଇଥିଲେ ଏବଂ ସେ ରାଗରେ ଅଭିଶାପ ଦେଲେ ଯେ କେହି ବି ଅବିବାହିତ ପ୍ରେମୀ ସାଙ୍ଗ ହୋଇ ଶ୍ରୀମନ୍ଦିରକୁ ପ୍ରବେଶ କରିବେ, ତାଙ୍କୁ କେବେ ବି ତାଙ୍କର ସଚ୍ଚା ପ୍ରେମ ମିଳିବ ନାହିଁ। ସେଥିପାଇଁ କୁହାଯାଏ କି ଜଗନ୍ନାଥ ମନ୍ଦିର ଏକା ସାଥେ ଦୁଇ ପ୍ରେମୀ ଯାଆନ୍ତୁ ନାହିଁ। ଭିଡିଓଟି ଯଦି ସତରେ ଆପଣଙ୍କୁ ଭଲ ଲାଗିଥିବ ତ ଛୋଟିଆ ଲାଇକ୍ ଏଣ୍ଡ ସବସ୍କ୍ରାଇବ କରି ମୋ ସହିତ ପ୍ରଭୁ ଜଗନ୍ନାଥଙ୍କର ଭକ୍ତିରେ ଯୋଡ଼ି ହୁଅନ୍ତୁ।